ଆଚ୍ଛା ପିଲାମାନେ, ଆଜି ଆମେ କ'ଣ ପଢ଼ିବା? ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ। ତାର ପ୍ରଥମ ପାଠରେ ଅଛି ଓଡ଼ିଆ ଜାତୀୟତାର ବିକାଶ। ଯେ ପରମ୍ପରା ତଥା ସଂସ୍କୃତିରେ ପରିପୂର୍ଣ୍ଣ ଯେ ଓଡ଼ିଶା ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ବିସ୍ତାର ଲାଭ କରିଥିଲା, ବିଭିନ୍ନ ସମୟରେ ବିଭିନ୍ନ ରାଜବଂଶ ଅଧୀନରେ ଓଡ଼ିଶା ତା'ର ଗୌରବୋଜ୍ଜଳ ଇତିହାସ ବଜାୟ ରଖିଥିଲା। ମଧ୍ୟଯୁଗୀୟ ଓଡ଼ିଶା ମହାନ ଗଙ୍ଗବଂଶୀ ତଥା ସୂର୍ଯ୍ୟବଂଶୀ ନରପତିଙ୍କ କୃତିତ୍ୱରେ ଉଜ୍ଜଳ ଥିଲା। ସାରା ମୁସଲମାନ ଶାସନର ପ୍ରାଧାନ୍ୟ ଥିବାବେଳେ, ସାରା ଭାରତରେ ମୁସଲମାନ ଶାସନର ପ୍ରାଧାନ୍ୟ ଥିଲାବେଳେ ଓଡ଼ିଶାରେ ହିନ୍ଦୁ ରାଜାମାନେ ଯେ କି ଉତ୍କଳୀୟ ସଭ୍ୟତା ଓ ସଂସ୍କୃତିର ଉତ୍କର୍ଷ ସାଧନ କରିଥିଲେ। 1568 ମସିହାରେ ଓଡ଼ିଶା ତାର ସ୍ୱାଧୀନତା ହରାଇଥିଲା। ପ୍ରଥମେ ଆଫଗାନ ଉପରେ ମୁଗଲ ଓ ମରହଟ୍ଟାମାନେ ଏଠି ଶାସନ କରୁଥିଲେ ବା ରାଜତ୍ୱ କରୁଥିଲେ। 1803ରେ ଓଡ଼ିଶା ଇଂରେଜମାନଙ୍କ ଦ୍ୱାରା ଅଧିକୃତ ହେଲା। ଯେ ଛୁଆ ଜାଣିଛ କି ନାହିଁ, ମୋତେ କହିବ କି ଓଡ଼ିଶାରେ ଯେ ଆମର ସ୍ୱାଧୀନ ହିନ୍ଦୁ ରାଜା ଥିଲେ କିଏ? ସେ ଶେଷ ସ୍ୱାଧୀନ ହିନ୍ଦୁ ରାଜା ଥିଲେ କିଏ? ମୁକୁନ୍ଦ ଦେବ, ହେଲା କି? ଯେ କି 1559ରୁ 1568 ପର୍ଯ୍ୟନ୍ତ ସେ ରାଜୁତି କରୁଥିଲେ, ବୁଝିଲେ କି? ତେଣୁ ଓଡ଼ିଶାରେ ଇଂରେଜମାନେ ଶାସନ ବ୍ୟବସ୍ଥା ପ୍ରତିଷ୍ଠା କଲା ପରେ ଏଠାରେ ପାଶ୍ଚାତ୍ୟ ଶିକ୍ଷା ଓ ଧର୍ମଧାରାର ପ୍ରଭାବ ଆରମ୍ଭ ହେଲା। ଆଉ ମନେ ଅଛି, 1866 ମସିହାରେ ନଅଙ୍କ ଦୁର୍ଭିକ୍ଷ ହେଇଥିଲା ଓଡ଼ିଶାରେ, ନାଇଁ କି? କେବେ ହେଇଥିଲା କହିଲ? 1866 ମସିହାରେ ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ ହେଇଥିଲା, ଯାହାକି ଓଡ଼ିଶାର ପ୍ରତ୍ୟେକ ଜନସାଧାରଣ ସେତେବେଳେ ଦୁର୍ଭିକ୍ଷର କରାଳ ଗ୍ରାସରେ ସବୁ ଲୀନ ହେଇଯାଇଥିଲେ। 1866, ବୁଝିଲେ କି? 1866ରେ ନଅଙ୍କ ଦୁର୍ଭିକ୍ଷର ଯେଉଁ ଭୟାବହତା ଯେ କି ଓଡ଼ିଶାବାସୀ ଅନୁଭବ କରିଥିଲେ। ଏହି ତାପରେ ପରିବର୍ତ୍ତନର ଆଶା ରଖି ଓଡ଼ିଶାବାସୀଙ୍କ ମନରେ ନୂତନ ଉତ୍ସାହ ଓ ଜାତୀୟ ଚେତନା ଭାବ ଆଣିଦେଇଥିଲା। ଶିକ୍ଷିତ ଯୁବଗୋଷ୍ଠୀ ଏକ ନୂତନ ଓଡ଼ିଶା ନିର୍ମାଣ ପାଇଁ ସ୍ୱପ୍ନ ଦେଖିଲେ। ଏହା ନବଜାଗରଣକୁ ଅଧିକ ତ୍ୱରାନ୍ୱିତ କରିଥିଲା, ବୁଝିଲେ କି? କ'ଣ କହିଲ? ନବଜାଗରଣକୁ ଅଧିକ ତ୍ୱରାନ୍ୱିତ କରିଥିଲା, କାରଣ ବିଭିନ୍ନ କାରଣ ଯୋଗୁଁ ପରାଧୀନ ଓଡ଼ିଶାରେ ନବଚେତନା ଆରମ୍ଭ ହୋଇଥିଲା। ତାପରେ ଆମେ ଦେଖିବା ସେ ସମୟରେ ଓଡ଼ିଶାର ଶିକ୍ଷାର ପ୍ରସାର କେମିତି ହେଇଥିଲା। ଊନବିଂଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ଇଂରେଜ ସରକାରଙ୍କର ମନୋଭାବର ପରିବର୍ତ୍ତନ ହେବା ଦ୍ୱାରା ଯେ କି ଓଡ଼ିଶାରେ ଇଂରେଜ ଶିକ୍ଷାର ପ୍ରସାର ଘଟିଲା। ଇଂରେଜ ଭାଷାର ପ୍ରଚଳନ ଫଳରେ ଏକ ଉଦ୍ଦେଶ୍ୟପୂର୍ଣ୍ଣ ଓ ସଂଗଠିତ ଜାତୀୟ ଜାଗରଣ ସୃଷ୍ଟି ହେଲା। 1823 ମସିହାରେ ବା 1823ରେ ଯେ କି ଖ୍ରୀଷ୍ଟିଆନ ଧର୍ମ ପ୍ରଚାରକମାନେ କଟକରେ ଏକ ହିତକାରୀ ଦାତବ୍ୟ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। ଯେ କି 1841 ମସିହାରେ ସରକାର କ'ଣ କଲେ? ଏହାର ପରିଚାଳନା ଭାର ହାତକୁ ନେଲେ। 1830 ମସିହାରେ ଓଡ଼ିଶା ଯେ କି ଓଡ଼ିଆ ରକ୍ଷଣଶୀଳ ସମ୍ପ୍ରଦାୟର ଉପେକ୍ଷା ଫଳରେ ବୌଦ୍ଧିକ ବିକାଶ ବାଧାପ୍ରାପ୍ତ ହେଲା। ଏହା ମୋତେ କହିଲ, କେବେ ଧର୍ମ ପ୍ରଚାରକମାନେ କଟକରେ ଏକ ହିତକାରୀ ଦାତବ୍ୟ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ? 1823। ତାପରେ ତୁମର ହେଉଛି ସରକାରକୁ ପରିଚାଳନା ଭାର କେବେ ହାତକୁ ନେଇଥିଲେ? 1841। 1823 ହେଲା କ'ଣ? ଖ୍ରୀଷ୍ଟିଆନ ଧର୍ମ ପ୍ରଚାରକମାନେ ଆସିଥିଲେ, କଟକରେ ହିତକାରୀ ଦାତବ୍ୟ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ ନା ନାହିଁ? ତାପରେ 1841ରେ ସରକାର କ'ଣ କଲେ? ତାକୁ ପରିଚାଳନା ଭାର ନିଜ ହାତକୁ ନେଲେ। ତାପରେ 1830 ମସିହାରେ ଓଡ଼ିଶାର ରକ୍ଷଣଶୀଳ ସମ୍ପ୍ରଦାୟର ଉପେକ୍ଷା ଫଳରେ ଯେ କି ବୌଦ୍ଧିକ ବିକାଶ ବାଧାପ୍ରାପ୍ତ ହେଲା, ବୁଝିଲେ କି? କିନ୍ତୁ 1854 ମସିହାରେ ଚାର୍ଲସ ଉଡ୍, ବୁଝିଲେ କି? 1854 ମସିହାରେ ଯେ କି ଚାର୍ଲସ ଉଡ୍ ପାଠ୍ୟକ୍ରମ ଯେ କି ଆମର କ'ଣ ପାଠ୍ୟକ୍ରମ ସଂସ୍କାର ନିୟମ ପ୍ରଣୟନ ହେଇଥିଲା। କେବେ? 1854 ମସିହାରେ। କାହାର? ଚାର୍ଲସ ଉଡ୍ଙ୍କର ପାଠ୍ୟକ୍ରମ ସଂସ୍କାର ନିୟମ ପ୍ରଣୟନ ହେଇଥିଲା। ଏହି ସମୟରେ କ'ଣ ହେଇଛି ନା 1857 ମସିହାରେ କଲିକତା ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ଯେ କି ଓଡ଼ିଶାର ଶିକ୍ଷାର ପ୍ରସାର ଦିଗରେ ସହାୟକ ହେଲା। ତେଣୁ ଓଡ଼ିଶାର ଶିକ୍ଷାର ପ୍ରସାର ଦିଗରେ କେଉଁ ବିଶ୍ୱବିଦ୍ୟାଳୟ ସହାୟତା ହେଲା? ଯେ କୋଲକାତା ବିଶ୍ୱବିଦ୍ୟାଳୟ, ଯାହାକି ପ୍ରତିଷ୍ଠା ହେଇଥିଲା କେବେ? 1857। 1857 ମସିହାରେ, ବୁଝିଲେ କି? ତେଣୁ ଓଡ଼ିଶାର ଶିକ୍ଷାର ପ୍ରସାର ଦିଗରେ ବିଶେଷ ସହାୟକ ହେଇଥିଲା। ଆଉ 1858 ମସିହାରେ ଓଡ଼ିଶାରେ ପୁରୀ, କଟକ ଆଉ ବାଲେଶ୍ୱର ଜିଲ୍ଲାର ସଦର ମହକୁମାରେ ଗୋଟିଏ ଲେଖାଏଁ ଜିଲ୍ଲା ସ୍କୁଲ ସମେତ ସରକାରୀ ଓ ସାହାଯ୍ୟପ୍ରାପ୍ତ ବିଦ୍ୟାଳୟ, ଏହିପରି ମୋଟ କେତେଟି ନା ମୋଟ 33ଟି ବିଦ୍ୟାଳୟ। ମୋଟ କେତେ ହେଲା ନା 33ଟି ବିଦ୍ୟାଳୟ ଥିଲା। କେତେ କହିଲ? 33ଟି ବିଦ୍ୟାଳୟ ଥିଲା। ବିଦ୍ୟାଳୟର ସଂଖ୍ୟା ବୃଦ୍ଧି ଓ ସେଗୁଡ଼ିକର ସରକାରୀ ଅନୁଦାନ ଯେ ପ୍ରଦାନ ବହୁ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ପ୍ରତି ଆକୃଷ୍ଟ କଲା। ବାସ୍ତବରେ ଇଂରେଜ ଶିକ୍ଷାର ପ୍ରସାର ଫଳରେ ବିଭାଜିତ ଓଡ଼ିଶାରେ ଯେ କି ଶିକ୍ଷିତ ଯୁବକମାନ ମନ ଭିତରେ କ'ଣ ହେଲା ନା ଏକ ନବଜାଗରଣ ସୃଷ୍ଟି ହେଲା। କ'ଣ ସୃଷ୍ଟି ହେଲା କହିଲ? ଏକ ନବଜାଗରଣ ସୃଷ୍ଟି ହେଲା। କାହା ଭିତରେ ନା ଶିକ୍ଷିତ ଯୁବକମାନଙ୍କ ଭିତରେ। ବୁଝିଲା ତ? ଆଚ୍ଛା, ତାପରେ 1867ରେ କଟକ ଜିଲ୍ଲା ସ୍କୁଲକୁ କ'ଣ କରାଗଲା ନା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ବା ଇଣ୍ଟରମିଡ଼ିଏଟ୍ ବିଦ୍ୟାଳୟ ଭାବେ ଯିଏକି ଉନ୍ନୀତ କରାଗଲା ଏବଂ ଏହା କଲିକତା ବିଶ୍ୱବିଦ୍ୟାଳୟ ସହିତ ସହବନ୍ଧିତ ହେଲା। ବୁଝିଲେ କି? ତା ସହିତ ମିଶିଲା ବା ତା ସହିତ ସହବନ୍ଧିତ ହେଲା, ମାନେ ତା'ର ପୃଷ୍ଠପୋଷକତା, କଲିକତା ବିଶ୍ୱବିଦ୍ୟାଳୟ ପୃଷ୍ଠପୋଷକତାରେ କଟକ ଯେଉଁ ଜିଲ୍ଲା ସ୍କୁଲକୁ ଯେଉଁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ବା ଇଣ୍ଟରମିଡ଼ିଏଟ୍ ବିଦ୍ୟାଳୟରେ ପରିଣତ କରାଗଲା, ତା ସହିତ ସେ ଅନୁବନ୍ଧିତ ହୋଇ ରହିଲା। କାରଣ ସବୁଗୁଡ଼ାକ କଣ୍ଟ୍ରୋଲ ହୁଏ ହେବ କାହା ଦ୍ୱାରା? କଲିକତା ବିଶ୍ୱବିଦ୍ୟାଳୟ ଦ୍ୱାରା। 1868 ଜାନୁଆରୀ 20ରୁ କ'ଣ ହେଲା ଏହା ଯେ କି ତୁମର ମାନେ କ'ଣ ହେଲା ରେ ନା ହଁ, କେତେ ଛଅ ଜଣ ଛାତ୍ରଙ୍କୁ ନେଇ ଶିକ୍ଷାଦାନ ଆରମ୍ଭ ହେଲା। ଉକ୍ତ ବର୍ଷ ମଧୁସୂଦନ ଦାସ ଏହି ଅନୁଷ୍ଠାନରୁ ଯେ କି ଏଫ୍ ଏ ପାସ୍ କଲେ। ସେ 1870ରେ କଲିକତା ବିଶ୍ୱବିଦ୍ୟାଳୟରୁ ବି ଏ ପାସ୍ କରି ଓଡ଼ିଶାର ପ୍ରଥମ ସ୍ନାତକ ହେଇଥିଲେ। ତାହେଲେ କହିଲ, ଓଡ଼ିଶାର ପ୍ରଥମ ସ୍ନାତକ କିଏ? ମଧୁସୂଦନ ଦାସ। ମଧୁସୂଦନ ଦାସ। ଆଚ୍ଛା, ଯେ କି ସେ 1873ରେ ଏମ୍ ଏ ପାସ୍ କଲେ ଏବଂ 1878ରେ ବି ଏଲ୍ ଡିଗ୍ରୀ ହାସଲ କରି ଯେ କି ସ୍ନାତକୋତ୍ତର ଓ ଆଇନ ଡିଗ୍ରୀ ପ୍ରାପ୍ତ କରିବା ପରେ ଅଠରଶହ ହଁ, କରିବା ପରେ ସେ କରିବାରେ ସେ ପ୍ରଥମ ଓଡ଼ିଆ ହେଇଥିଲେ। ବି ଏଲ୍ ଡିଗ୍ରୀ ହାସଲ କରି ସ୍ନାତକୋତ୍ତର ଓ ଆଇନ ଡିଗ୍ରୀ ପ୍ରାପ୍ତ କରିବାରେ ପ୍ରଥମ ଓଡ଼ିଆ ଥିଲେ କିଏ? ମଧୁସୂଦନ ଦାସ। ମଧୁସୂଦନ ଦାସ। ତାପରେ 1876 ମସିହାରେ କଟକର ଯେଉଁ ଉଚ୍ଚ ବିଦ୍ୟାଳୟକୁ, ମାନେ ଆଗରୁ ଯେଉଁ ଥିଲାନି ଇଣ୍ଟରମିଡ଼ିଏଟ୍ ମହାବିଦ୍ୟାଳୟ ହେଇଥିଲା, କୋଲକାତା ବିଶ୍ୱବିଦ୍ୟାଳୟ ସହିତ ଅନୁବନ୍ଧିତ ଥିଲା, ସେଇଟା ପୂର୍ବରୁ ଉନ୍ନୀତ କରାଯାଇଥିବା ଇଣ୍ଟରମିଡ଼ିଏଟ୍ ମହାବିଦ୍ୟାଳୟକୁ ସ୍ନାତକ ମହାବିଦ୍ୟାଳୟ ରୂପେ ଉନ୍ନୀତ କରାଯାଇଥିଲା। ତାପରେ କଟକରେ ଅବସ୍ଥାପିତ କମିଶନର କେ ଟି ରେଭେନ୍ସା, ବୁଝିଲେ କି, ଟି ଇ ରେଭେନ୍ସା, ତାଙ୍କ ନାମରେ ଯେଉଁ ଇଣ୍ଟରମିଡ଼ିଏଟ୍ ମହାବିଦ୍ୟାଳୟଟି ଯେ କି ରେଭେନ୍ସା କଲେଜ ନାମରେ ପରିଚିତ ହେଲା। ବୁଝିଲେ ନା କ'ଣ? ରେଭେନ୍ସା କଲେଜରେ ବହୁ ଓଡ଼ିଆ ଯୁବକ ଉଚ୍ଚତର ଶିକ୍ଷା ଲାଭ କରିବାର ସୁଯୋଗ ପାଇଲେ। ସେମାନେ ଓଡ଼ିଆ ଜାତୀୟତାକୁ ଜାଗ୍ରତ କରିଥିଲେ। ଏହି ଶିକ୍ଷିତ ଯୁବକଗଣ ନୂତନ ସାମାଜିକ, ରାଜନୈତିକ ଓ ଆଧୁନିକ ଶିକ୍ଷାର ଅଧିକାରୀ ହୋଇ ସମାଜରେ ଏକ ଗୋଷ୍ଠୀ ଗଢ଼ିଲେ। ସେଇ ଗୋଷ୍ଠୀର ସଂକଳ୍ପ ଥିଲା ଅନ୍ୟାୟ ଅନୀତି ବିରୁଦ୍ଧରେ କେମିତି ସ୍ୱର ଉତ୍ତୋଳନ କରିବା ସଙ୍ଗେ ସଙ୍ଗେ ଆମେ ଜାତୀୟ ଚେତନାର ଅଭିବୃଦ୍ଧି କରିବା। ବୁଝିଲେ ନା ନାହିଁ? ଓଡ଼ିଶାର ନୂତନ ବୁଦ୍ଧିଜୀବୀମାନେ ଓଡ଼ିଆ ଭାଷା ଓ ସଂସ୍କୃତି ତଥା ଓଡ଼ିଆମାନଙ୍କର ଏକତ୍ରୀକରଣ ପାଇଁ ଯେ କି ସ୍ୱର ଉତ୍ତୋଳନ କଲେ। ତାପରେ ଆମେ ଦେଖିବା ଓଡ଼ିଆ ଭାଷା, ସାହିତ୍ୟ, ସମ୍ବାଦପତ୍ରର ବିକାଶ କେମିତି ହେଇଥିଲା। ଓଡ଼ିଶାରେ ଛାପାଖାନା ପ୍ରତିଷ୍ଠା ନିମନ୍ତେ ବା ପ୍ରତିଷ୍ଠା ଓଡ଼ିଶାର ବିଭିନ୍ନ ସ୍ଥାନରେ ଭାଷାର ସୁରକ୍ଷା ଓ ବିକାଶ ନିମନ୍ତେ ସହାୟକ ହୋଇଥିଲା। ଯେ କି କେବେ କହିଲ? ଊନବିଂଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ଯେ କି ତମର କ'ଣ ନା ଊନବିଂଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ଓଡ଼ିଆ ଭାଷାକୁ ଯେ କି ମାନେ ବିଲୋପ କରିବା ପାଇଁ ଷଡ଼ଯନ୍ତ୍ର ଚାଲିଥିଲା। ବୁଝିଲ ନା ନାହିଁ? ସେହି ସମୟରେ ଓଡ଼ିଶାର ବହୁ ବୁଦ୍ଧିଜୀବୀ ଏବଂ ଫକୀରମୋହନ ସେନାପତି ଓ ରାଧାନାଥ ରାୟଙ୍କ ପରି ବିଶିଷ୍ଟ ବ୍ୟକ୍ତି ଯେ ଓଡ଼ିଆ ଭାଷାକୁ ଯେ କ'ଣ କରିଥିଲେ, ଉପଯୁକ୍ତ ମର୍ଯ୍ୟାଦା ଦେବାରେ ସହାୟକ ହେଇଥିଲେ। ବୁଝିଲ ନା କ'ଣ? କିଏ କହିଲ? ଫକୀର ମୋହନ ସେନାପତି ରାଧାନାଥ ରାୟ। ଆଉ ରାଧାନାଥ ରାୟ। ଏଇ ଦୁଇ ବିଶିଷ୍ଟ ବ୍ୟକ୍ତି ଓଡ଼ିଆ ଭାଷାକୁ ଯେ ଉପଯୁକ୍ତ ମର୍ଯ୍ୟାଦା ଦେବାରେ ସମର୍ଥ ହୋଇଥିଲେ। 1837 ମସିହାରେ ଯେ କି ଓଡ଼ିଶାର ପ୍ରଥମ ମୁଦ୍ରଣ ଯନ୍ତ୍ର, ଯେ କି ପ୍ରତିଷ୍ଠିତ ହେଇଥିଲା କେଉଁଠି କହିଲ? କଟକ ମିଶନ ପ୍ରେସ୍ ନାମରେ। କଟକ ମିଶନ ପ୍ରେସ୍ ନାମରେ ଯେ କି ପ୍ରଥମ ମୁଦ୍ରଣ ଯନ୍ତ୍ର ପ୍ରତିଷ୍ଠିତ ହେଇଥିଲା। ତେଣୁ ଯେ କି ସାହିତ୍ୟ, ସମ୍ବାଦପତ୍ର ପ୍ରକାଶନ ସହଜ ହେଲା, ବୁଝିଲ ନା ନାହିଁ? ତାପରେ ଆମର ଦେଖିପାରୁଛ, ଫକୀର ମୋହନ ସେନାପତିଙ୍କ ଫଟୋକୁ ଜାଣିପାରୁଛ ନା ନାହିଁ? ଦେଖିପାରୁଛ? ଫକୀର ମୋହନ ସେନାପତି, ଯେ କି ଆମର ଏ ଯେଉଁ ଆମର ଯେଉଁ କ'ଣ ଓଡ଼ିଶାରେ ଯେ କି ଓଡ଼ିଆ ଭାଷା ସଂସ୍କୃତିକୁ କେମିତି ଏକତ୍ରୀକରଣ କରାଯାଇପାରିବ, ଏ ବିଷୟରେ ସ୍ୱର ଉତ୍ତୋଳନ କରିଥିଲେ ଯେ ତାଙ୍କର ଅବଦାନ ଉଲ୍ଲେଖନୀୟ। 1866 ମସିହାରେ କଟକରେ ଗୌରୀଶଙ୍କର ରାୟଙ୍କ ସମ୍ପାଦନାରେ କ'ଣ ହେଇଥିଲା ନା ଉତ୍କଳ ଦୀପିକା। କ'ଣ କହିଲ? ଉତ୍କଳ। ଉତ୍କଳ ଦୀପିକା। 1866 ମସିହାରେ ଯେ 1866 ମସିହାରେ କଟକର ଗୌରୀଶଙ୍କର ରାୟଙ୍କ ସମ୍ପାଦନାରେ ଉତ୍କଳ ଦୀପିକା। ତାପରେ 1868 ମସିହାରେ ଯେ ବାଲେଶ୍ୱର ଜିଲ୍ଲାର ଫକୀରମୋହନ ସେନାପତିଙ୍କ ଯେ କି ସମ୍ପାଦନାରେ ବାହାରିଲା କ'ଣ? ସମ୍ବାଦ ବାହିକା, ବୋଧଦାୟିନୀ। ଏଇଠି ଦୁଇଟା ନାଇଁ, ସମ୍ବାଦ ବାହିକା ଆଉ ବୋଧଦାୟିନୀ। ତାପରେ 1889 ମସିହାରେ ନୀଳମଣି ବିଦ୍ୟାରତ୍ନଙ୍କ ଦ୍ୱାରା ବାମଣ୍ଡାରୁ ପ୍ରକାଶ ହେଲା କ'ଣ ନା ସମ୍ବଲପୁର ହିତୈଷିଣୀ। କ'ଣ କହିଲ? ସମ୍ବଲପୁର ହିତୈଷିଣୀ। ଯେ କି ଆଦି ଏସବୁ ସମ୍ବାଦପତ୍ର ପ୍ରକାଶିତ ହୋଇ ଉତ୍କଳ ଭାବକୁ ଜାଗ୍ରତ କରିଥିଲା। ଏଗୁଡ଼ିକ ବ୍ୟତୀତ ବହୁତ ଦିନ ପର୍ଯ୍ୟନ୍ତ ତିଷ୍ଠି ପାରିନଥିବା ଅନ୍ୟାନ୍ୟ ଅନେକ ପତ୍ରିକା ପ୍ରକାଶିତ ହୋଇଥିଲା। ଏହି ସମ୍ବାଦପତ୍ର ଗୁଡ଼ିକ ଓଡ଼ିଶାର ସମସ୍ୟା ଗୁଡ଼ିକୁ ଯେ କି ପ୍ରତି ସମସ୍ୟା ଗୁଡ଼ିକ ପ୍ରତି ଜନମତ ଜାଗ୍ରତ କରିବା, ଓଡ଼ିଆ ଜାତୀୟ ଚେତନାକୁ ବୃଦ୍ଧି କରିବାରେ ସହାୟକ ହୋଇଥିଲା। ବୁଝିଲେ କି? ଭାଷା ବିବାଦ ଓଡ଼ିଆମାନଙ୍କ ମଧ୍ୟରେ ଜାତୀୟତା ଭାବ ସୃଷ୍ଟି କରିବାରେ ସହାୟକ ହୋଇଥିଲା। ଊନବିଂଶ ଶତାବ୍ଦୀର ଓଡ଼ିଆ ଭାଷା ଆନ୍ଦୋଳନ ଓଡ଼ିଶାରେ ଜାତୀୟତାବାଦର ଜନନୀ କହିଲେ ଅତ୍ୟୁକ୍ତି ହେବ ନାହିଁ। କ'ଣ କହିଲ? ଭାରତ ଜାତୀୟତାବାଦର ଜନନୀ କାହା କହିବା? ହେଁ ହେଁ ବେ ଊନବିଂଶ ଶତାବ୍ଦୀର ଓଡ଼ିଆ ଭାଷା ଆନ୍ଦୋଳନ ଯେ କି ଓଡ଼ିଶାରେ ଜାତୀୟତାବାଦର ଜନନୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ନା, ଊନବିଂଶ ଶତାବ୍ଦୀର ଓଡ଼ିଆ ଭାଷା ଆନ୍ଦୋଳନଟାକୁ ଓଡ଼ିଆରେ ନା ଓଡ଼ିଶାରେ ଜାତୀୟତାବାଦର ଜନନୀ କୁହାହେଉଛି, ବୁଝିପାରୁଛ ନା ନାହିଁ? 1803 ମସିହାରେ ଇଂରେଜମାନେ ଓଡ଼ିଶା ଅଧିକାର କରିବା ସମୟରେ ଓଡ଼ିଶା ମୁଖ୍ୟତଃ କଟକ, ପୁରୀ ଓ ଯେ କି ବାଲେଶ୍ୱର, ବାଲେଶ୍ୱରକୁ ନେଇକି ଶାସିତ ହୋଇଥିଲା। ଯେ କି ଓଡ଼ିଆ ଭାଷା ସଂସ୍କୃତି ସେତେବେଳେ ଭୁଲ ଲୁଣ୍ଠିତ ହୋଇସାରିଥିଲା, କାରଣ ମରହଟ୍ଟାମାନେ ପାର୍ସୀ ଭାଷାକୁ ଓଡ଼ିଶାର ରାଜଭାଷା ରୂପେ ମାନ୍ୟତା ଦେଇଥିଲେ। ଇଂରେଜମାନେ ଓଡ଼ିଶାକୁ ବଙ୍ଗଳା ଏକ ଅଂଶ ରୂପେ ଗ୍ରହଣ କରିଥିଲେ। ସେଥିପାଇଁ ସେମାନେ ବଙ୍ଗୀୟମାନଙ୍କୁ ରାଜକର୍ମଚାରୀ ରୂପେ ଓଡ଼ିଶାରେ ଅବସ୍ଥାପିତ କଲେ। ଏହି ବଙ୍ଗୀୟମାନେ ହିଁ ଓଡ଼ିଶାରେ ବଙ୍ଗଳା ଭାଷାର ପ୍ରଚାରରେ ମଗ୍ନ ରହିଲେ। 1849 ମସିହାରେ କଟକର କଲେକ୍ଟର ଯିଏକି ବଙ୍ଗଳା ଭାଷାକୁ ସରକାରୀ ଭାଷା ରୂପେ ସ୍ୱୀକୃତି ପ୍ରଦାନ କଲେ। କିଏ କହିଲ? କଟକର କଲେକ୍ଟର। 1849 ମସିହାରେ କଟକର କଲେକ୍ଟର ବଙ୍ଗଳା ଭାଷାକୁ କ'ଣ କଲେ ନା ସରକାରୀ ଭାଷା ରୂପେ ସ୍ୱୀକୃତି ପ୍ରଦାନ କରିଥିଲେ। ବୁଝିଲେ ନାହିଁ? ଛାପାଖାନାର ଅଭାବ ଏବଂ ବୁଦ୍ଧିଜୀବୀମାନଙ୍କ ସ୍ୱଳ୍ପତା ହେତୁ ଓଡ଼ିଆ ଭାଷାରେ ପାଠ୍ୟପୁସ୍ତକ ସଂଖ୍ୟା ବହୁତ କମ୍ ଥିଲା। ଏହି ଅସୁବିଧା ଆଳରେ କେତେକ ପ୍ରଭାବଶାଳୀ ବଙ୍ଗୀୟ ବ୍ୟକ୍ତି ଓଡ଼ିଶାରେ କ'ଣ କଲେ ନା ବିଦ୍ୟାଳୟମାନଙ୍କରେ ଓଡ଼ିଆ ଭାଷା ପରିବର୍ତ୍ତେ ବଙ୍ଗଳା ଭାଷା ପ୍ରଚଳନ କରିବା ଆରମ୍ଭ କରିଦେଲେ ବା ସେଥିପାଇଁ ମଧ୍ୟ ଉଦ୍ୟମ ଆରମ୍ଭ କରିଦେଲେ। ତେଣୁ ନିଜ ଭାଷାକୁ ରକ୍ଷା କରିବାକୁ ନେଇ ଆରମ୍ଭ ହୋଇଥିବା ସଂଘର୍ଷ ଓଡ଼ିଆମାନଙ୍କ ମନରେ ଏକ ନୂତନ ଜାତୀୟ ଚେତନା ସୃଷ୍ଟି କରିବାରେ ସାହାଯ୍ୟ କରିଥିଲା। ଓଡ଼ିଶାର କେତେକ ବଙ୍ଗଭାଷୀ ବ୍ୟକ୍ତି ଓଡ଼ିଆ ଭାଷା ପ୍ରତି ସମର୍ଥନ ତଥା ଏହାର ସୁରକ୍ଷା ଦିଗରେ ଆପ୍ରାଣ ଉଦ୍ୟମ କରିବା ଦ୍ୱାରା ଓଡ଼ିଶାରେ ଜାତୀୟତାବାଦର ବା ଜାତୀୟତା ଭାବର ବିକାଶ ହୋଇଥିଲା। ତତ୍କାଳୀନ ମାଡ୍ରାସ ପ୍ରଦେଶ ଅନ୍ତର୍ଗତ ଗଞ୍ଜାମ ଜିଲ୍ଲାରେ ତେଲୁଗୁ ସରକାରୀ ଭାଷା ରୂପେ ପ୍ରଚଳିତ ହେଇଥିଲା। କେଉଁଠି କହିଲ? ତେଲୁଗୁ। ତେଲୁଗୁ ଭାଷା କେଉଁଠି ଯେ ମାଡ୍ରାସ ପ୍ରଦେଶ ଅନ୍ତର୍ଗତ ଗଞ୍ଜାମ ଜିଲ୍ଲାରେ ତେଲୁଗୁ ସରକାରୀ ଭାଷା ରୂପେ ପ୍ରଚଳିତ ହେଇଥିଲା, ଯାହାଫଳରେ ଓଡ଼ିଆ ଭାଷା ବିଶେଷ ଭାବରେ ଅବହେଳିତ ହେଲା। ଯେ କି ଗଞ୍ଜାମରେ ଯେ କି ଓଡ଼ିଆମାନେ ଯେ ଓଡ଼ିଶା ଡିଭିଜନରେ ମିଶିବା ପାଇଁ ଆନ୍ଦୋଳନ କଲେ। 1870 ମସିହାରେ ଯେ କି ରସୁଲକୋଣ୍ଡା, ବୁଝିଲେ କି, 1870 ସେପ୍ଟେମ୍ବରରେ ସେମାନେ କ'ଣ କଲେ ନା ରସୁଲକୋଣ୍ଡା, ବର୍ତ୍ତମାନ ନାଁ କ'ଣ ନା ଭଞ୍ଜନଗର, ବର୍ତ୍ତମାନ ଭଞ୍ଜନଗର, ସେତେବେଳେ ରସୁଲକୋଣ୍ଡା ବୋଲି କୁହାହେଉଥିଲା, ସେଠାରେ ସଭା କରି ସମସ୍ତ ଓଡ଼ିଆବାସୀଙ୍କୁ ଏକତ୍ର ହେବା ପାଇଁ ଆହ୍ୱାନ ଦେଇଥିଲେ। ଯେ କି କେନ୍ଦ୍ରୀୟ ପ୍ରଦେଶ ଅନ୍ତର୍ଗତ ସମ୍ବଲପୁର ଜିଲ୍ଲାର ହିନ୍ଦୀକୁ ସରକାରୀ ଭାଷା ରୂପେ ପ୍ରଚଳନ କରାଗଲା, କାରଣ ହିନ୍ଦୀଭାଷୀ ସରକାରୀ କର୍ମଚାରୀମାନେ ଓଡ଼ିଆ ଭାଷାରେ କାର୍ଯ୍ୟ କରିବାକୁ ରାଜି ହେଉନଥିଲେ। ସମ୍ବଲପୁର ଜିଲ୍ଲାରେ ଯେ କି ଆମର ପ୍ରାଥମିକ ବିଦ୍ୟାଳୟମାନଙ୍କରେ ହିନ୍ଦୀ ଭାଷାର ଶିକ୍ଷାଦାନ କରାଗଲା ଏବଂ ଏହା ଇଂରେଜ ସରକାର ଓ ହିନ୍ଦୀ ଭାଷୀମାନଙ୍କ ଦ୍ୱାରା ଯେ କି ଓଡ଼ିଆ ଭାଷାର ଯେ କି ବିଲୋପ ପାଇଁ ଉଦ୍ୟମ ବୋଲି ମନେ କରି ସରକାରଙ୍କ ନୀତିକୁ ସେହି ଅଞ୍ଚଳର ଓଡ଼ିଆମାନେ ଘୋର ବିରୋଧ କଲେ। ସମ୍ବଲପୁର ହିତୈଷିଣୀ ପତ୍ରିକା, ବୁଝିଲେ କି, କ'ଣ କହିଲ? ସମ୍ବଲପୁର ହିତୈଷିଣୀ ପତ୍ରିକା ନା ପତ୍ରିକା ଯେ କି ଓଡ଼ିଆମାନଙ୍କ ମଧ୍ୟରେ ଜାତୀୟ ଜାଗରଣ ସୃଷ୍ଟି କରିଥିଲା। କ'ଣ କହିଲ? ସମ୍ବଲପୁର ହିତୈଷିଣୀ ଏ ଯେଉଁ ପତ୍ରିକାଟି ଓଡ଼ିଆମାନଙ୍କ ମଧ୍ୟରେ ଜାତୀୟ ଜାଗରଣ ସୃଷ୍ଟି କରି ଓଡ଼ିଆ ଭାଷାର ସୁରକ୍ଷା ଦିଗରେ ଜନମତ ସଂଗ୍ରହ କରିଥିଲା। ସମ୍ବଲପୁରବାସୀଙ୍କର ଅବିରତ ଉଦ୍ୟମ ଫଳରେ ସମ୍ବଲପୁରରେ ଓଡ଼ିଆ ଭାଷା ପୁନଃ ପ୍ରଚଳିତ ହୋଇଥିଲା। ସେହି ସମୟରେ ଆମେ ଦେଖିବା କେତେକ ବିଶିଷ୍ଟ ବ୍ୟକ୍ତି, ଯେ କି ତୁମର ମଧୁସୂଦନ ଦାସ, ଗୋପାଳ ଚନ୍ଦ୍ର ପ୍ରହରାଜ, ଲକ୍ଷ୍ମୀକାନ୍ତ ମହାପାତ୍ର, ଗୋପବନ୍ଧୁ ଦାସ, ରାଧାନାଥ ରାୟ, ମଧୁସୂଦନ ରାଓ, ଗଙ୍ଗାଧର ମେହେର ପ୍ରଭୃତି ଆଧୁନିକ ଓଡ଼ିଆ ସାହିତ୍ୟର ଯେ କି ମାନେ ପୁରୋଧାଗଣ ଜାତୀୟବାଦ ଜାତୀୟ ସେମାନେ ଜାତୀୟତାବାଦୀ ଲେଖା ମାଧ୍ୟମରେ ଓଡ଼ିଶାରେ ନରନାରୀମାନଙ୍କୁ ଉଦ୍ବୁଦ୍ଧ କରିଥିଲେ। ଧନ୍ୟବାଦ।